ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବ ଭିଡ଼ିଓରେ ଆମେ ସଞ୍ଚୟ ବାରମ୍ବାର ତା'ର ଗ୍ରାଫିକାଲ୍ ଉପସ୍ଥାପନା ବିଷୟରେ ଶିକ୍ଷା କରିଥିଲେ ଆଜି ଆମେ ତା ଉପରେ ଆଧାରିତ କିଛି ଉତ୍ସାହଜନକ ଉଦାହରଣ ଦେଖିବା ଏକ ସହରରେ ଶହେଟି ଦୋକାନର ପ୍ରତିଦିନର ଲାଭ ଅର୍ଥାତ୍ ପ୍ରଫିଟ୍ ନିମ୍ନଲିଖିତ ରୂପରେ ରେକର୍ଡ଼ କରାଯାଇଛି କ'ଣ ତୁମେ ଉପରୋକ୍ତ ଅଙ୍କଗୁଡ଼ିକ ପାଇଁ କମ୍ ପ୍ରକାରର ତୋରଣ ଆଙ୍କିପାରିବ କି ଚାଲ ଦେଖିବା ଆମେ ଜାଣିଛେ ଯେ ତୋରଣ ଆଙ୍କିବା ପାଇଁ ପ୍ରଥମେ ଦିଆଯାଇଥିବା ବଣ୍ଟନରୁ କମ୍ ପ୍ରକାରର ତୋରଣ ପାଇଁ କମ୍ ପ୍ରକାରର ସଞ୍ଚୟ ବାରମ୍ବାର ତା ବଣ୍ଟନ ନିର୍ମାଣ କରିବା ଏଠାରେ ତୁମେ ଦେଖୁଛ ଯେ ପଚାଶ ଶହେ ଶହେ ପଚାଶ ଦୁଇଶହ ଦୁଇଶହ ପଚାଶ ଏବଂ ତିନିଶହ ସଙ୍ଗତ ବର୍ଗ ବ୍ୟବଧାନର ଉଚ୍ଚ ସୀମାଗୁଡ଼ିକ ରହିଛି ଲବ୍ଧାଙ୍କ ବଣ୍ଟନ ସାରଣୀରେ ଅଙ୍କଗୁଡ଼ିକୁ ଆଲକ୍ଷ ରୂପରେ ଉପସ୍ଥାପନା କରିବା ପାଇଁ ଏକ୍ସ ଉପରେ ଲାଭର ଉପର ସୀମାଗୁଡ଼ିକ ଟଙ୍କାରେ ତଥା ୱାଇ ଅକ୍ଷ ଉପରେ ସଞ୍ଚୟ ବାରମ୍ବାର ତାକୁ ଅଙ୍କନ କରିବା ଯେଉଁଠାରେ ଉଚ୍ଚ ସୀମା ଗୁଡ଼ିକ ଲାଭକୁ ଏବଂ ସଞ୍ଚୟ ବାରମ୍ବାରତା ଦୋକାନର ସଂଖ୍ୟାକୁ ଦର୍ଶାଉଛି ଏଠାରେ ଆମେ ଏକ୍ସ ଅକ୍ଷ ଉପରେ ଏକ ବର୍ଗ ଏକକ ସମାନ ପଚାଶ ଟଙ୍କା ତଥା ୱାଇ ଅକ୍ଷ ଉପରେ ଏକ ବର୍ଗ ଏକକ ସମାନ ଦଶଟି ଦୋକାନ ଧରି ନେଇଛେ ଆସ ଏବେ ସମସ୍ତ ଉଚ୍ଚ ସୀମା ଏବଂ ସଙ୍ଗତ ସଞ୍ଚୟ ବାରମ୍ବାରତାରୁ ପ୍ରାପ୍ତ କ୍ରମିକ ଯୋଡ଼ାଗୁଡ଼ିକର ସଙ୍ଗତ ବିନ୍ଦୁ ଏ ବି ସି ଡି ଇ ଏବଂ ଏଫ୍କୁ ଉପସ୍ଥାପନାରେ ସ୍ଥାପିତ କରିବା ଆଉ ଏ ସମସ୍ତ ବିନ୍ଦୁ ସାବଧାନତା ପୂର୍ବକ ଯୋଡ଼ିଦେବା ପ୍ରାପ୍ତ ହୋଇଥିବା ଏହି ଚକ୍ରରୁ କମ୍ ପ୍ରକାରର ଏକ ସଞ୍ଚୟୀ ବାରମ୍ବାରତା ଚକ୍ର ବା ତୋରଣ ହୋଇଥାଏ ଆସ ଆଉ ଏକ ଉଦାହରଣ ଦେଖିବା ଗୋଟିଏ କଲୋନୀରେ ରହିଥିବା ତିନିଶହ ଷାଠିଏଟି ଗଛର ଉଚ୍ଚତାକୁ ମାପ କରାଗଲା ଯାହାକୁ କି ନିମ୍ନ ବାରମ୍ବାର ତା ବଣ୍ଟନରେ ଦର୍ଶାଯାଇଛି କ'ଣ ତୁମେ ଏହି ଅଙ୍କଗୁଡ଼ିକ ପାଇଁ ଗୋଟିଏ ଅକ୍ଷ ଉପରେ ଦୁଇଟି ତୋରଣ ଟାଣିପାରିବ ତଥା ତାହା ଉପରେ ଗଛଗୁଡ଼ିକର ମାଧ୍ୟକ ଉଚ୍ଚତା ନିର୍ଣ୍ଣୟ କରିପାରିବ କି ଚାଲ ଦେଖିବା ଦିଆଯାଇଥିବା ବଣ୍ଟନଗୁଡ଼ିକ ସହାୟତାରୁ ସର୍ବପ୍ରଥମେ କମ୍ ପ୍ରକାର ତୋରଣ ପାଇଁ କମ୍ ପ୍ରକାରର ସଞ୍ଚୟ ବାରମ୍ବାର ତା ବଣ୍ଟନ ନିର୍ମାଣ କରିବା ଯେଉଁଠାରେ ସାତରୁ ଆରମ୍ଭ କରି ଛପନ ସଙ୍ଗତ ବର୍ଗ ବ୍ୟବଧାନର ଉଚ୍ଚ ସୀମାଗୁଡ଼ିକ ରହିଛି ତେବେ କ'ଣ ତୁମେ ଉପରୋକ୍ତ ବଣ୍ଟନ ସାହାଯ୍ୟରେ କମ୍ ପ୍ରକାରର ତୋରଣ ଟାଣିପାରିବ ବଣ୍ଟନ ସାରଣୀରୁ ପ୍ରାପ୍ତ ଅଙ୍କଗୁଡ଼ିକୁ ଉପସ୍ଥାପନା ରୂପରେ ଦର୍ଶାଇବା ପାଇଁ ଏକ୍ସ ଅକ୍ଷ ଉପରେ ଉପର ସୀମାଗୁଡ଼ିକ ତଥା ୱାଇ ଅକ୍ଷ ଉପରେ ସଞ୍ଚୟ ବାରମ୍ବାରତା ଅଙ୍କନ କର ଯେଉଁଠାରେ ଉଚ୍ଚ ସୀମାଗୁଡ଼ିକ ଗଛର ଉଚ୍ଚତାକୁ ଏବଂ ସଞ୍ଚୟ ବାରମ୍ବାରତା ଗଛର ସଂଖ୍ୟାକୁ ଦର୍ଶାଇଥାଏ ଏଠାରେ ଆମେ ଏକ୍ସ ଅକ୍ଷ ଉପରେ ଏକ ବର୍ଗ ଏକକ ସମାନ ସାତଟି ଗଛ ତଥା ୱାଇ ଅକ୍ଷ ଉପରେ ଏକ ବର୍ଗ ଏକକ ସମାନ ପଚାଶ ଫୁଟ୍ ଧରି ନେବା ଚାଲ ଏ ସମସ୍ତ ଉପର ସୀମା ଏବଂ ସଞ୍ଚୟ ବାରମ୍ବାର ଠାରୁ ପ୍ରାପ୍ତ କ୍ରମିକ ଯୁଗ୍ମର ସଙ୍ଗତ ବିନ୍ଦୁ ଗୁଡ଼ିକ ଏ ବି ସି ବି ଡି ଇ ଏଫ୍ জি এবং এচকু উপস্থাপনারে উপস্থাপিত করা এবং সাবধানতা পূর্বক যোডি যে আম প্রাপ্ত হয়ে যা আমি কম প্রকার তোরণ কেবে তুমি এবে দিয়াই বন্টন সাহায্যে অধিক প্রকারর তোরণ প্রাপ্তিপার একদম ঠিক আমি অধিক প্রকারর সঞ্চই বারম্বারটা নির্মাণ করা ଯେଉଁଠାରେ ଶୂନ୍ୟରୁ ଆରମ୍ଭ କରି ଅଣଚାଶ ପର୍ଯ୍ୟନ୍ତ ସଙ୍ଗତ ବର୍ଗ ବ୍ୟବଧାନର ନିମ୍ନସୀମା ଗୁଡ଼ିକ ଦିଆଯାଇଛି ଏହି ପ୍ରାପ୍ତ ଅଙ୍କଗୁଡ଼ିକୁ ଗ୍ରାଫ୍ ରୂପରେ ଉପସ୍ଥାପନ କରିବା ପାଇଁ ଏକ୍ସ ଅକ୍ଷ ଉପରେ ନିମ୍ନସୀମା ଗୁଡ଼ିକ ତଥା ୱାଇ ଅକ୍ଷ ଉପରେ ସଞ୍ଚୟ ବାରମ୍ବାରତା ଗୁଡ଼ିକ ଅଙ୍କନ କରିବା ଚାଲ ଏ ସମସ୍ତ ନିମ୍ନସୀମା ଏବଂ ସଞ୍ଚୟ ବାରମ୍ବାରତାରୁ ପ୍ରାପ୍ତ କ୍ରମିକ ଯୁଗ୍ମର ସଙ୍ଗତ ବିନ୍ଦୁଗୁଡ଼ିକ ଏ ବି ସି ଡି ଇ ଏଫ୍ ଜି ଏବଂ ଏଚ୍କୁ ଉପସ୍ଥାପନାରେ ଉପସ୍ଥାପିତ କରିବା ଏବଂ ସାବଧାନତା ପୂର୍ବକ ଏଗୁଡ଼ିକୁ ଯୋଡ଼ିବା ଯେଉଁଥିରୁ ଆମକୁ ଏକ ବକ୍ର ପ୍ରାପ୍ତ ହୋଇଥାଏ ଯାହାକୁ କି ଆମେ ଅଧିକ ପ୍ରକାରର ତୋରଣ କହିଥାଉ ଯେହେତୁ ଆମକୁ ଦୁଇ ପ୍ରକାରର ତୋରଣ ସହିତ ସେଗୁଡ଼ିକର ମାଧ୍ୟମ ମଧ୍ୟ ନିର୍ଣ୍ଣୟ କରିବାକୁ ହେବ ତେଣୁ କହିଲ ସେଥିପାଇଁ ଆମକୁ କ'ଣ କରିବାକୁ ହେବ ଏକଦମ୍ ଠିକ୍ ଏଥିପାଇଁ ଆମକୁ ଗୋଟିଏ ଅକ୍ଷ ଉପରେ ଦୁଇଟି ତୋରଣ ଆଙ୍କିବାକୁ ହେବ ଧ୍ୟାନ ଦେଇ ଦେଖିଲେ କହିପାରିବ ଯେ ଏହି ଦୁଇଟି ତୋରଣ ପରସ୍ପରକୁ ଗୋଟିଏ ବିନ୍ଦୁରେ ପ୍ରତିଛେଦ କରନ୍ତି ଯଦି ଏହି ପ୍ରତିଛେଦୀ ବିନ୍ଦୁରୁ ଭୂ ସମାନ୍ତର ଭାବରେ ଏକ ଲମ୍ବ ଅଙ୍କନ କରିବା ଅଙ୍କନ କରାଯାଇଥିବା ଲମ୍ବ ଯେଉଁ ଅକ୍ଷ ଉପରେ ଭୂ ସମାନ୍ତର ଅକ୍ଷକୁ ଛେଦ କରିଥାଏ ତାହା ଅଙ୍କଗୁଡ଼ିକର ମାଧ୍ୟକ ହୋଇଥାଏ ଅର୍ଥାତ୍ ବତିଶ ହେଉଛି ଏହି ଦୁଇଟି ତୋରଣର ମାଧ୍ୟକ ତେଣୁ ଆମେ କହିପାରିବା ଯେ ଗଛଗୁଡ଼ିକର ଉଚ୍ଚତାର ମାଧ୍ୟକ ସମାନ ବତିଶ ଫୁଟ୍ ତେବେ ଆଶା କରୁଛୁ ତୁମେ ସଞ୍ଚୟୀ ବାରମ୍ବାର ତା ବଣ୍ଟନର ଆଲେଖ୍ୟ ନିରୂପଣ ବୁଝିଯାଇଥିବ ଅଧ୍ୟାପକମାନେ ମଧ୍ୟ ଶ୍ରେଣୀରେ ପିଲାମାନେ କ'ଣ ବୁଝିଛନ୍ତି ପରୀକ୍ଷା କରିବା ପାଇଁ ଏହିପରି କିଛି ଉଦାହରଣ ଅଭ୍ୟାସ କରାଇପାରିବେ